ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଭ୍ଲଗ୍ କିଛି ଅଲଗା ଆଉ ଆପଣମାନଙ୍କୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓଟା ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା, ଯେଉଁମାନେ ଫେସ୍ ୱାଶ୍ ୟୁଜ୍ ନ କରୁଛନ୍ତି, ସେମାନଙ୍କ ପାଇଁ ଦେଶୀ ଉପଚାର ବା ରେମେଡ଼ି। ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଖାଲି କଟୋରୀ ନେଇଛି ଆଉ ସେଥିରେ କିଛି ଦହି, ଦହି 2 ଚାମଚ ନେଇଛି ମୁଁ ଜଣେ ପାଇଁ। ତ ଆପଣମାନେ ଆପଣଙ୍କ ତ୍ୱଚାକୁ ଦେଖିକି ମାନେ ନେବେ। ତ ଏଠି ହଳଦୀ ଗୋଟେ ଛୋଟ ସ୍ପୁନ୍, ଟେବୁଲ୍ ସ୍ପୁନ୍, ଛୋଟ ସ୍ପୁନ୍ ହଳଦୀ। ଘରେ ଯାହା ବି ବ୍ୟବହାର ହେଉଛି, ବାହାରୁ କିଛି ବି ଆପଣମାନେ ଏଥିରେ ୟୁଜ୍ କରିବେନି। ଆପଣମାନଙ୍କର ଘରେ ଯାହା ଅଛି, ସେଇ ଜିନିଷରେ ହିଁ। ଆଉ ଆମର ମାନେ ଖରାଦିନେ ସ୍କିନ୍ ବହୁତ ମାନେ ସ୍କିନ୍କୁ ବହୁତ କ୍ଷତି ପହଞ୍ଚାଏ। ତ ଆପଣମାନେ ଏସବୁ ଲଗେଇଲେ ସ୍କିନ୍ ଏତେ କ୍ଷତି ପହଞ୍ଚାଏନି। ତ ଆପଣମାନେ ଲଗାନ୍ତୁ। ଆଉ ଏଥିରେ ମୁଁ କିଛି ଦହି ଆଉ ଏଥିରେ ହଳଦୀ ଆଉ ବେସନ, ବେସନ 1 ଚାମଚ ବେସନ ନେବି ଆଉ ନଡ଼ିଆ ତେଲ, ବାସ୍। ନଡ଼ିଆ ତେଲ ଅଳ୍ପ ଟିକେ ନେବେ ଆଉ ତାପରେ ସବୁକୁ ମିକ୍ସ କରିଦେବେ। ପୁରା ମିକ୍ସ କଲା ପରେ ଆପ୍ଲାଏ କରିବେ ମୁହଁରେ, ଫେସ୍ରେ ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପ୍ଲାଏ। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ମୁଁ ମୁହଁକୁ ଭଲ ଭାବରେ ସଫା କରିନେବି, କାରଣ ସେମିତି ଲଗେଇଲେ ଭଲ ନୁହେଁ। ଦେଖନ୍ତୁ, ମୁଁ ଏଠି ମୁହଁକୁ ଭଲ ଭାବରେ ସଫା କରିନେବି ପାଣିରେ, ପାଣିରେ ଧୋଇନେବି। ମୁଁ ଆଗ ଧୋଇ ଦେଇଥିଲି, କାରଣ ମୋବାଇଲ ଗୋଟେ ହାତରେ ଧରିଛି, ତ ଦୁଇ ହାତ ଲଗେଇକି ଧୋଇ ହେବନି। ଗୋଟେ ହାତରେ ହିଁ ଧୋଇଦେଲି। ଦେଖନ୍ତୁ, ଏବେ ମୋ ମୁହଁ ଆଗ ଏମିତି ଦେଖାହେଉଛି ଆଉ ପରେ କେମିତି ଦେଖାଯିବ ମୁହଁ ଦେଖିବେ। ତ ଆସନ୍ତୁ ଦେଖିବା। ମୁହଁ ଧୋଇ ସାରିଲା ପରେ କପଡ଼ାରେ ମୁହଁଟାକୁ ଟିକେ ପୋଛିଦେବେ, ତାପରେ ଲଗେଇବେ। ଦେଖନ୍ତୁ, ମୁଁ ଏଠି କେମିତି ଲଗାଉଛି, ଆପଣମାନେ ସେମିତି ଲଗାଇବେ। ଯଦି ଆପଣମାନଙ୍କ ପାଖରେ ମେକଅପ୍ ବ୍ରସ୍ ଅଛି, ତ ମେକଅପ୍ ବ୍ରସ୍ରେ ଲଗାଇ ପାରିବେ, କିନ୍ତୁ ହାତ ବେଟର୍ ରହିବ ହାତରେ ଲଗାଇଲେ। ତ ଏମିତି ହିଁ ଲଗାଇବେ ପୁରା ଫେସ୍ରେ। ତ ଦେଖିପାରୁଥିବେ, ଏମିତି ପୁରା ଫେସ୍ରେ ଆପ୍ଲାଏ କରିଦେବେ ଆଉ ବେକରେ ବି ଆପ୍ଲାଏ କରିବେ, କାରଣ ବେକଟା ବି ଆମର ମାନେ ବାହାରେ ବି ରହୁଛି ନା ବେକଟା ବି। ତ ବେକରେ ବି ଆପ୍ଲାଏ କରିଦେବେ ପୁରା। ତ କରିସାରିଲା ପରେ ଆପଣମାନେ ତାକୁ 15 ମିନିଟ୍ ଛାଡ଼ିଦେବେ। ଆଉ 15 ମିନିଟ୍ ପରେ, ମାନେ ସକାଳୁ ଉଠିଲା ପରେ ଆପଣମାନେ ଏମିତି କରିଦେବେ ଆଉ ଘରର ବାକି କାମ କରିବେ। ବାକି କାମ କଲା ବେଳକୁ 15 ମିନିଟ୍ 15 ମିନିଟ୍ ହେଇଯିବନି। ହେଲାଣି, ଦେଖିପାରୁଥିବେ ପୁରା ଶୁଖି ଯାଇଛି। ତ ଏବେ ମୁଁ ୱାଶ୍ କରିବି ମୁହଁ। ମୁଁ ଏଠି ପୁରା ମୁହଁ ଧୋଇ ଦେଉଛି, କିନ୍ତୁ ଆପଣମାନେ ଏମିତି ଧୋଇବେନି। ଯଦି ଗାଧେଇବାର ଥିବ ତ ଧୋଇଦେବେ, ନାଇଁ ତ କପଡ଼ାରେ ପୋଛିଦେବେ ମୁହଁକୁ। ଆଉ ତାପରେ ମୁହଁ ଭଲ ଭାବରେ ପୋଛି ସାରିଲା ପରେ ଆଉ ଗୋଟେ କପଡ଼ାରେ, ଶୁଖିଲା କପଡ଼ାରେ ଏମିତି ମୁହଁଟାକୁ ଟ୍ୟାପ୍ କରିନେବେ। ମାନେ ବେଶୀ ଜୋରସେ ପୋଛିବେନି, ଏମିତି ହାଲକା ହାଲକା ପୋଛିବେ। ଆଉ ପୋଛି ସାରିଲା ପରେ ଗୋଲାପ ଜଳ ଏମିତି ହାତରେ ଟ୍ୟାପ୍ କରିନେବେ ପୁରା ମୁହଁ ସାରା। ଆଉ ବାସ୍, ସେତିକି, ଆଉ କିଛି ତ କରିବାର ନାହିଁ। ଦେଖିପାରୁଥିବେ, ଆଗ ଅପେକ୍ଷା ମୁହଁ ଟିକେ ଗ୍ଲୋ ଆସୁଛି। ତ ଯେଉଁମାନେ ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ସେମାନେ ଏମିତି ମୁହଁରେ ଆପ୍ଲାଏ କରିପାରିବେ। ଆଉ ଖରାଦିନ, ଖରାଦିନେ ସ୍କିନ୍ର କେୟାର ନେବା ନିହାତି ଜରୁରୀ। ତ ଏବେ ମୋର ବାକି କାମ ଅଛି, କାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ରହୁଛି। ଆଜିକାଲି ବ୍ୟସ୍ତବହୁଳ ଦୁନିଆ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ସମସ୍ତେ ସମସ୍ତଙ୍କ ଜୀବନରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଯଦି ଜଣେ ଜଣକୁ ତା ବ୍ୟସ୍ତବହୁଳ ଜୀବନ ଭିତରେ ଜଣେ ତାକୁ ଟାଇମ୍ ବାହାର କରିକି ଜଣକୁ ଟାଇମ୍ ଦେଉଛି, ତ ସେ ତାକୁ ଟାଇମ୍ ଦେବା ନିହାତି ଦରକାର। ଧରି ନିଅନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଗୋଟେ ଛୋଟ ଉଦାହରଣ ଦେଉଛି କି ମୋତେ ଜଣେ କଲ୍ କଲା, ମୋତେ କଲ୍ କଲା। ତ ସିଏ ବି ତା ଜୀବନରେ ବ୍ୟସ୍ତ ଅଛି। ତ ସିଏ ସେ ବ୍ୟସ୍ତ ଭିତରେ ମୋତେ କଲ୍ କଲା, ତ ମୁଁ ତାକୁ ରେସ୍ପନ୍ସ କରିବା ଦରକାର, ଇଗ୍ନୋର କରିବା ଦରକାର ନୁହଁ। ତ ମୁଁ ତା କଲ୍ ରିସିଭ୍ କଲି, କଥା ହେଲି। ସେ ମୋ ପାଖରେ ଟାଇମ୍ ନଥାଉ, ଯଦି ବା ମୋ ପାଖରେ ଟାଇମ୍ ନାହିଁ, ଗୋଟେ ସେକେଣ୍ଡ ତ ଟାଇମ୍ ଅଛି ନା। ନା, ମୁଁ ବ୍ୟସ୍ତ ଅଛି, ମୁଁ ପରେ କଲ୍ କରିବି, ବାସ୍। କି ଯଦି ବା ମାନେ ସେତିକି ବି ଟାଇମ୍ ନାହିଁ, ଗୋଟେ ସେକେଣ୍ଡ ବି ଟାଇମ୍ ନାହିଁ, ତ ଗୋଟେ ସେକେଣ୍ଡ ଯଦି ବି ମାନେ ଟାଇମ୍ ନାହିଁ, ତ ଯେତେବେଳେ ଟାଇମ୍ ମିଳିବ ସେତେବେଳେ ତ ମେସେଜ ଗୋଟେ ତାକୁ କରିଦେବ, ନାଇଁ, ମୁଁ ଟାଇମ୍ ନଥିଲା, ତ ଏବେ ଟିକେ ଟାଇମ୍ ମିଳିଲା, ମୁଁ ମେସେଜ କରିଦେଉଛି, ମୁଁ ପରେ କେତେବେଳେ କଥା ହେବି। ଠିକ୍ ଅଛି। କିନ୍ତୁ ଆପଣମାନେ ମାନେ ସେ ଥରେ କଲ୍ କରିବ, ଦୁଇଥର କଲ୍ କରିବ, ତିନିଥର କଲ୍ କରିବ, ଆପଣମାନେ ତାକୁ ଇଗ୍ନୋର କରିବେ, ତ ଅବଭିୟସଲି ସେ ରାଗିବ ନିହାତି ଭାବରେ। ତ ସେମିତି କରନ୍ତୁ ନାହିଁ। ସେମିତି ଯଦି କରୁଛନ୍ତି, ତ ସମ୍ପର୍କ ରଖିବା ହିଁ ଦରକାର ନାହିଁ। ଆଉ ଜଣେ ଜଣେ ଏମିତି ଅଛନ୍ତି, ସେମାନଙ୍କର କାମ ପଡ଼ିବ ତ ସେ ଆପଣମାନଙ୍କ ପାଖକୁ କଲ୍ କରିବେ, ମେସେଜ କରିବେ, କାମ ସରିଲା ପରେ ଆପଣଙ୍କୁ ଗୋଇଠା ମାରିକି ହଟେଇ ଦେବେ ରାସ୍ତାରୁ। କହିବେ, ତୁ କିଏ? ମୁଁ ତୋତେ ଚିହ୍ନିନି କି ଜାଣିନି, ଏମିତି କହିବେ। ପୁଣି ଏ କଥା କିଛି ଦିନ ଯିବ ହରି, ମାସେ, 2 ମାସ, 4 ମାସ। ଯିବ ହରି। ଗଲା ପରେ ପୁଣି ସେ ସାଙ୍ଗ ତାର ଦରକାର ପଡିବ, ସେ ଲୋକ ତାର ଦରକାର ପଡିବ। ସେତେବେଳେ ପୁଣି ଏମିତି ଅସୁବିଧା ହେଇଥିଲା, ସେମିତି ଅସୁବିଧା ହେଲା, ଏମିତି କହିବେ। ପୁଣି ତାଙ୍କର କାମ ସରିଯିବ, ପୁଣି ସେ ଫୋପାଡ଼ି ଦେଇକି ପଳେଇବେ। ଏମିତିଆ ବି ଅଛନ୍ତି। ତ ସେମିତି ଆପଣ ଜମା ହୁଅନ୍ତୁ ନାହିଁ ଆପଣମାନେ। ଆଉ ଯଦି ବା ଆପଣଙ୍କର ସେମିତି କେହି ଅଛନ୍ତି, ରିଲେଟିଭ ହୁଅନ୍ତୁ କିମ୍ବା ସାଙ୍ଗ ହୁଅନ୍ତୁ, କିଏ ବି ହୁଅନ୍ତୁ, ତ ସେମାନଙ୍କଠୁ ଆପଣମାନେ ଦୂରେଇ ରୁହନ୍ତୁ, ଖୁସିରେ ରହିବେ। କାରଣ ସେମାନଙ୍କ ପାଖରେ ରହିବେ ତ ତକଲିଫ ହବ। ତ ସେମାନଙ୍କଠୁ ଦୂରେଇ ଯିବେ, ତକଲିଫ ହବନି, ଦୁଃଖ ଲାଗିବନି, କଷ୍ଟ ହବନି, କିଛି ବି ହବନି, ଖୁସିରେ ରହିବେ। ତ ଜୀବନ କେତେ ଦିନ? ପାଣି ଫୋଟକା ଯେମିତି, ଜୀବନଟା ଆମର ସେମିତି। ଆଜି ଆମେ ଅଛେ, କାଲି ନାହେଁ। ତ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ, ହାପି। ମାନେ ସବୁବେଳେ ଖୁସି ଖୁସି ରହିଲେ ହିଁ ଲାଗିବ ଯେ ଆମେ ଆମ ଜୀବନ ଜି ଯାଇଛି। ଆଉ କାହା ପାଇଁ ଆମେ ଦୁଃଖ କରିକି ରହିବା, ସେଇଟା କେବେ କରନ୍ତୁ ନାହିଁ। ବେସିକାଲି ଯିଏ ବି ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଆପଣଙ୍କ ସାଙ୍ଗରେ ଆପଣଙ୍କୁ ସାଥ ଦଉନି, ତ ତାଠୁ ଦୂରେଇ ରହିବା ହିଁ ଠିକ୍ ବୁଦ୍ଧିମାନର କାମ ମୁଁ କହିବି। କଥା କଷ୍ଟ ଦଉଛି, ତ ତା କଥା ଆପଣମାନେ ଭାବନ୍ତୁ ନାହିଁ କି ଶୁଣନ୍ତୁ ନାହିଁ। ଭାବନ୍ତୁ ଯେ ସେମିତି ଲୋକ କିଏ ଗୋଟେ ଥିଲା ଯେ ଭାବିଲେ, ହଁ, ସେ ମତେ ଏମିତି କହିଥିଲା। ସେଇ କଥା ଭାବିଲେ ଆପଣଙ୍କୁ କଷ୍ଟ ହବ। ତେଣୁ ତା କଥା ଭାବିବେ ହିଁ ନାହିଁ। ସେ ଅଛି ବୋଲି ଭାବିବେନି, ଭାବିବେ ଯେ ସେ ନାହିଁ, ତ ଆପଣଙ୍କୁ କଷ୍ଟ ବି ହବନି। ଆଉ ମାନେ ଆଉ ଗୋଟେ କଥା କହିବି ଯେ ଏମିତି କିଛି ଅଛନ୍ତି, ଆରେ ସିଏ ମାନେ ସିଏ ଆଗରୁ ସେଇ କାମ କରିଥିବ, ତ ସିଏ ସେଇ କାମ ପୁଣି କରିବ, ଦୁବାରା କରିବ। ତ ଆପଣମାନେ ଭାବିବେ, ହଁ, ସେ ଭଲ ହେଇଯାଇଥିବ। ମାନେ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଥିବ, ତ ଆପଣ ଭାବିବେ, ହଁ, ସେ ଏବେ ଭଲ ହେଇଯାଇଥିବ। କିନ୍ତୁ ନା, ସେ ମଣିଷର ପ୍ରକୃତି କେବେ ବି ବଦଳେନି। ତାର ପ୍ରକୃତି ଯେମିତି ସେମିତି ରୁହେ। ତେଣୁ ଆପଣମାନେ ଯାହାକୁ ଜାଣିଛନ୍ତି ଯେ ସେ ଏମିତି, କେବେ ଭାବିବେନି ଯେ ସେ ବଦଳିବ ବୋଲି। ବଦଳୁଛନ୍ତି, କିନ୍ତୁ ଜଣେ ଜଣେ ଏମିତି ଅଛନ୍ତି, ଯେମିତି କି ବିଛୁଆତି, ବାଇଡଙ୍କ, ସେମାନେ କେବେ ବଦଳିବେନି। ବିଛୁଆତି ତ କେବେ ହିଁ ବଦଳିବନି। ଆପଣ ତାକୁ ଯେତେ ଯାହା କଲେ ବି ସେ ବଦଳିବନି। ଆଉ ଗୋଟେ ଯେମିତି ହେଲା ଲିମ୍ବ। ଲିମ୍ବକୁ ଆମେ କହନ୍ତିନି, କ୍ଷୀରରେ ଧୋଇ, ଖଣ୍ଡରେ ମୋହିକି କ୍ଷୀରରେ ଧୋଇଲେ ଲିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପରକି ଆପଣା ହୋଇବ। ବାସ୍, ସେଇପରିକା ହିଁ ଅଛନ୍ତି କିଛି ଲୋକ। ତ ସେମାନଙ୍କଠୁ ଦୂରେଇ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବାସ୍ ସେତିକି। ଆଉ ମୁଁ କ'ଣ କହିବି? ମୁଁ ତ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି, ତଥାପି ବି ମୁଁ ଖୁସିରେ ଅଛି, ବହୁତ ଖୁସିରେ ଅଛି। ମୁଁ ସବୁ ପ୍ରୋବ୍ଲେମ୍ ପଛରେ ପକେଇ ଦଉଛି, କାରଣ ମୋ ପାଇଁ ଫାଷ୍ଟ ମୋ ଛୁଆ ଆଉ ମୋ ହଜବେଣ୍ଡ। ତ ସେମାନଙ୍କ କଥା ମୁଁ ଭାବେ ସବୁବେଳେ, ଆଉ ବାକି ସବୁ କଥା ମୋର ପଛେ। ତେଣୁ ସେଥିପାଇଁ ମୁଁ ମୋ ଲାଇଫରେ ଖୁସିରେ ଅଛି ଆଉ ମୁଁ କିଛି ବି ଭାବେନି ଏତେ। ନହେଲେ ଛାଡ଼ନ୍ତୁ, ମୋ ଷ୍ଟୋରି ମୁଁ ଆପଣଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।